नमस्कार जवाब मागुची ओडिशा को स्वागत करुची मु संतोष जवाब मागुची ओडिशा रा आज प्रसंग रहिची किए देव रास्ता गमनागमन आपणक पई केते जरूरी आमो पई केते जरूरी जनसाधारण पई केते जरूरी एक कथा आपण निश्चय जानिथिबे एवं बुझी जाइथिबे प्रत्येक काम रे डाक्तरखाना हो बाजार को जिबा हो किंबा आपण अमल करथिबा फसल बाहर को पठेबा पई हो प्रत्येक जिनस रे गमनागमन रो केते गुरुत्वपूर्ण रहिची एवं रास्ता रो केते गुरुत्व रही एक आम समस्त जाने किंतु राज्य आज अनेक गाँ अच्छी राज्य आज अनेक अपहंच इलाका अच्छी जो आज जाए रास्ता पहुँचनी आम उपात अंचल कथा देखू जो रास्ता तो नाई ना के बाउंश पोल तो आउ के दौड़ी में सीढ़ी बन लोक जावास करवल उपात अंचल कथा नुह उपकूल दृश्य देखू दड़ दड़ कादुए लोके हतसत हो रास्ता टिके सरकारी बाबू मानक पाखरे मुंड पिटी पिटी आज जाए रास्ता पाईना तेब आज आलोचना को आम स्वागत करुचु एवं आलोचना को आगू को बढ़ेबा किंतु आमर प्रसंग रही किए देव रास्ता तेज प्रकृत में किए देव रास्ता एक कथा को लोके जवाब मागुचंती सरकार को ये प्रश्न पचारुचंती रास्ता किए देव तेज आज आलोचना किए देव रास्ता दर्शक बंधु अपहंच इलाका ठू नहीं उपकूल उपकूल जिला पर्यंत आम अनेक दृश्य आपन को देखेबू जो दृश्य देखिले आपन भी चिंता करेंगे जो प्रकृत में आज भी सतरे कौन एमती रास्ता अच्छी जो लोके घर बाहर को भी पसंद करूना केवल एक कथा नुह राज्यव्यापी एभली कथा देखा मिली केवल जे ब्रह्मपुर मालकानगिरी कलाहांडी कोरापुट कथा नुह बालेश्वर भद्रक केउझर मयूरभंज जिले भी एभली चित्र देखा मिल जे जो रास्ता टीए आज पर्यंत ना लोके हतसत होती आलोचना को आगक बढ़ेबा आम सहित जोड़ी आमर चार जिलार रिपोर्टर बालेश्वर आम सहित जोड़ी संजय महालिक ब्रह्मपुर आम सहित अच्छा पीतांबर नाहक गजपति अच्छा जितेन्द्र बारिक मलकानगिरी अच्छा आम सहित विक्रम स्वाई तेरे जितेन्द्र आपण प्रथम आरंभ करा चाहिए जे आप जो चित्र देखले लोक माने किभली अवस्था रे दौड़ी चढ़ी चढ़ी जाउछंती पादे पादरे विपद रही लोक माने आज भी विश्वास करुछंती जो तांको पई सरकार काम करुछे तांको तांको टू टिकस जाउछी से माने स्वाधीनतार आज एते दिन पर भी बसवास करुछंती सरकार दीर्घ दिन रे से माने विश्वास करुछंती ना नहीं पीतांबर निश्चित भाव संतोष जो भाई भाव पूरा घटना आपन को आम प्रथम चित्र देखाइबु आम वर्तमान रही छु गोपालपुर अंचल रे विशेष भाव गोपालपुर अंचल आपण देखुं ये आपण जो पानी देखुं ये हूँ बंगोपसगर गोटे जो समुद्र घाई कहुए मुहाण कह जाए से मुहाणर से गोटे घाई रही घाई सेपटे पखापाखि चारु पांचटी गाँव रही से गाँ गुड़िक जो भाव में ये दौड़ीटी को ही भरोसा करती आपण को देखाऊ गोटे भंगा डंगा रही से डंगे कौन सी प्रकार कात ना केवल गोटे दौड़ी रही दौड़ी साक मैंने आर पारि को जा दौड़ की धरीधरी नाउरी तार नौका चलापट को जापट को आसिले संपूर्ण भाव गोपालपुर कथा कह संपूर्ण भाव से अंचल गोटे कॉलेज कथा कह सबकि समस्ते एपट को आसमें सीधा साल आलोचना करवा सब बड़ कथा हूँ संतोष जवाब मागिबा यहीपू मुँ को देखी गोटे बड़ ब्रिज होठारे से ब्रिज संपूर्ण भाव हो दीर्घ वर्ष धरिकी अटकी रही रास्ता दुईपट हो पारना जहाद्वारा कि दीर्घ वर्ष धरिकी एमती भंगा डंगा टीए साहा भरोसा पलटुची सीधा सड़क आलोचना करवा आम सहित अंचलवासी अच्छा से मैंने जवाब मागे सीधा सड़क आगे आमर जो गोटे बड़ कार्यक्रम जवाब मागिबा ओडिशा तो यही भाव में आप कौन जवाब मागे सरकार को जे केमती ए ब्रिज संपूर्ण भाव कार्यक्षम हो पार हाँ यहाँ हरिपुर आटा ये जगटा है गोपालपुर हरिपुर में मिनिमम 3000 4000 लोक रुंत जिते बड़े विपद संकुल अवस्था से मैंने डंगे जावास करुते कौन सी प्रकार सेफ्टी जैकेट ना से पाखे डंगार आपड़ जदि अवस्था देखिए से भांगी जाते भी बुड़बार संभावना अच्छी आईटा समुद्र रु गोटे पा आसिकी गोटे नदीबंध बांधि जोटा कि हरिपुर आ गोपालपुर को अलग करुच्ची तहार किसी जावासवाई लोक मान बहुत दूर बुलवाप आसे बट जो मैंने यही रास्ता दे आसा उपर ही निर्भर वर्ष
ଏଇଟା ଦୀର୍ଘ ମାନେ ପ୍ରଥମରୁ ହିଁ ସାତ ଆଠ ବର୍ଷ ହେଇଗଲାଣି ମାନେ ଲୋକମାନେ ଯିବା ଆସିବା। ସେପଟେ କେତୋଟି ଗାଁ ଅଛି? ସେପଟେ ତିନୋଟି ଚାରିଟି ଗାଁ ଅଛି, ବଟ୍ ମେଜର ଅଛି ହରିପୁର ଅଛି। ବ୍ରିଜ୍ କ'ଣ ସମସ୍ୟା? ବ୍ରିଜ୍ କ'ଣ ଅଛି ସାର୍? ବ୍ରିଜ୍ଟା ଯେତେବେଳେ 2018 ମସିହାରେ ଆରମ୍ଭ ହୋଇଥିଲା, ତାପରେ ଆମେ ବହୁତ ଖୁସି ହେଇଥିଲୁ, ଏ ନେଇ ଆମେ ଜିଲ୍ଲା ପ୍ରଶାସନ ପାଖରେ ଦାବି ରଖିଥିଲୁ, କାମ ଆରମ୍ଭ ହୋଇଥିଲା, ବଟ୍ ଜଣା ନାହିଁ ବ୍ରିଜ୍ ଯେତେବେଳେ ଅଧା ବନେଇଲେ ଆଉ ସେ ବ୍ରିଜ୍କୁ ଛାଡ଼ିଦେଲେ ସେମିତି, ଆପଣ ବି ଦେଖୁଥିବେ, ତା ପାଇଁ ସଂଯୋଗ କରିବା ପାଇଁ କୌଣସି ପ୍ରକାର ରାସ୍ତା ନାହିଁ, ବର୍ଷେ ହେଲା ବ୍ରିଜ୍ କାମ ବନ୍ଦ ହୋଇକି ଅଛି, ଯଦ୍ୱାରା ଲୋକମାନେ ଏବେ ବି ବିପଦ ସଂକୁଳ ଅବସ୍ଥାରେ ଦାବି କରିବେ। ଆମେ ଏହା ଦାବି କରିବୁ ଆମ ଗୋପାଳପୁର ଅଞ୍ଚଳବାସୀ ହରିପୁର ଅଞ୍ଚଳବାସୀଙ୍କ ସୁବିଧା ପାଇଁ, ନିରାପତ୍ତା ଦୃଷ୍ଟିରୁ ଯାହା ବି ଜିଲ୍ଲା ପ୍ରଶାସନ ତରଫରୁ ଏହି ବ୍ରିଜ୍ କାମଟି ଆରମ୍ଭ କରାଯାଇଥିଲା ତାହା ସମ୍ପୂର୍ଣ୍ଣ କରି ଆମମାନଙ୍କୁ ଦିଆଯାଉ। ନିଶ୍ଚିତ ଭାବେ ଆଜ୍ଞା, ଆପଣ ତ ଦୀର୍ଘ ଦିନ ଧରିକି ଅଞ୍ଚଳର ସମସ୍ୟା ବୁଝିଛନ୍ତି, ଜାଣିଛନ୍ତି, ଆମେ ଯେତେବେଳେ ଗ୍ରାଉଣ୍ଡ ଜିରୋକୁ ଆସୁଛୁ ଆପଣ ଦେଖିଛନ୍ତି, ଆପଣ ଏ ନୌକାରେ ବସିଛନ୍ତି ନା? ବସିଛି ଆଜ୍ଞା। କେତେ ଭୟାନକ ଦୃଶ୍ୟ? ବେଶୀ ଭୟ ହେଉଛି ଆଜ୍ଞା, ଯେ ମାନେ ସମୁଦ୍ରରୁ ଯେଉଁ ପାଣି ମାଡ଼ି ଆସୁଛି, ମାଡ଼ି ଆସିଲା ଟାଇମ୍ରେ କିଛି ଦୁଶୁନି, ଯେଉଁ ପାଣିଟା ପୁଣି ରିଟର୍ନ ହେଉଛି ସେଟା ଫ୍ଲୋର ବେସ୍ରେ ହେଉଛି ଆଜ୍ଞା। ଗୋଟେ ଦୌଡ଼ି ଉପରେ ନିର୍ଭର କରିକି ଯିବାକୁ ପଡ଼ୁଛି, କେଉଁ ଟାଇମ୍ରେ କ'ଣ କ୍ଷତି ହେବ ଆଜ୍ଞା କିଛି କହିହେଉନି। ଗୋଟେ ବ୍ରିଜ୍ଟା ବନେଇକି ଆଜ୍ଞା ଦୀର୍ଘ ଏବେ ବର୍ଷେ 4 ମାସ ହେଲା ସେ କାମ ସେମିତି ବନ୍ଦ କରିକି ରଖିଛନ୍ତି। ହଁ, ପ୍ରଶାସନକୁ ବି ଆମେ 4-5 ଥର ଜଣେଇଲୁଣୁ, ଏ ମାସ ପରେ ହେଇଯିବ, ଏ 15 ଦିନ ପରେ ଷ୍ଟାର୍ଟ ହେଇଯିବ, ଇଭେନ୍ କଲେକ୍ଟର ବି ଆମେ ଜଣେଇଛୁ, ସାର୍ ସାର୍ ବ୍ରିଜ୍ କାମଟା ରହିଯାଇଛି କହିଲେ, ନାଇଁ ଏ ମାସ ପରେ ଷ୍ଟାର୍ଟ ହେଇଯିବ କହୁଛନ୍ତି, ଏ ପ୍ରଶାସନ ଏବେ ପର୍ଯ୍ୟନ୍ତ ତା ଉପରେ କିଛି ଇଏ ନେଉନାହାନ୍ତି ଆଜ୍ଞା। ଇଏ ହେଉଛି ସେଇ କଥା ଯେଉଁଠି ଲୋକେ ଜବାବ ମାଗୁଛନ୍ତି, ଯେ ବାରମ୍ବାର ଜିଲ୍ଲାପାଳଙ୍କୁ ଜଣେଇବା ସତ୍ତ୍ୱେ, ସ୍ଥାନୀୟ ପ୍ରଶାସନକୁ ଜଣେଇବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ରାସ୍ତା କଥା ସେମାନେ ଭାବିପାରିଲେ ନାହିଁ। ବ୍ରିଜ୍ ଅଧା ପନ୍ତରିଆ ହୋଇ ପଡ଼ି ରହିଛି, ଲୋକେ କିଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି ଏହାର ଚିତ୍ର ମଧ୍ୟ ଆମେ ଦେଖାଇଲୁ। କେବଳ ଏ କଥା ନୁହଁ, ବାଲେଶ୍ୱର ଯିବା, ସିଧାସଳଖ ସଞ୍ଜୟ ମହାଳିକ ଆମ ସହିତ ଯୋଡ଼ି ହୋଇଛନ୍ତି, ଆଉ ବାଲେଶ୍ୱରର ସାଧାରଣ ଲୋକେ ଜବାବ ମାଗିବେ ସରକାରଙ୍କୁ ଯେ ଅତି କମ୍ରେ ଆପଣ ଉପାନ୍ତ ଜିଲ୍ଲା କଥା ଛାଡ଼ନ୍ତୁ, ଯେଉଁଠି କଳାହାଣ୍ଡି, କୋରାପୁଟ, କନ୍ଧମାଳ ଏ ଜାଗା ଲୋକଙ୍କ କଥା, ଯେଉଁଠି ଅପହଞ୍ଚ ଇଲାକା ଅଛି ସେ କଥା ଛାଡ଼ନ୍ତୁ, ବାଲେଶ୍ୱର ଭଦ୍ରକରେ ବି ଏମିତି ଚିତ୍ର ଅଛି, ଯେଉଁଠି କାଦୁଅ ଦଡ଼ଦଡ଼ ଭିତରେ ଲୋକେ ଘରୁ ବାହାରିବା ପାଇଁ ସାହସ କରୁନାହାନ୍ତି। ସଞ୍ଜୟ, ଟିକେ ସରକାରଙ୍କୁ ଜବାବ ମାଗନ୍ତୁ ଲୋକଙ୍କ ଦ୍ୱାରା, ଯେ ପ୍ରକୃତରେ ଆଜି ଏତେ ବର୍ଷ ପରେ ବି ରାସ୍ତାର ସ୍ଥିତି କେମିତି ଅଛି, ଲୋକେ କେମିତି ଉତ୍କ୍ଷିପ୍ତ ହୋଇକି ଅଛନ୍ତି। ସଞ୍ଜୟ ଦେଖନ୍ତୁ, ସନ୍ତୋଷ ଯେଉଁ କଥା ଆପଣ କହୁଥିଲେ କି କେବଳ ଉପାନ୍ତ ଅଞ୍ଚଳ ନୁହେଁ, ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ଲୋକମାନେ ଜବାବ ମାଗୁଛନ୍ତି ରାଜ୍ୟ ସରକାରଙ୍କୁ। ଦେଖନ୍ତୁ, ଇଏ ଚିତ୍ର ହେଉଛି ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା, ଆଣ୍ଠିଏ ଆଣ୍ଠିଏ ଗାତରେ ପ୍ରତ୍ୟେକ ଦିନ ଲୋକମାନେ ଯିବା ଆସିବା କରନ୍ତି, ଏବଂ ଏହାକୁ ସଂଯୋଗ କରୁଛି, ଇଏ ହେଉଛି ପଞ୍ଚାୟତର ମୁଖ୍ୟ ରାସ୍ତା, ଯେଉଁ ସଦର ବ୍ଲକ କୁହାଯାଉଛି, ଏବଂ ରେମୁଣା ନିର୍ବାଚନ ମଣ୍ଡଳ ଅଧୀନରେ ଯାଉଥିବା ଇଏ ହେଉଛି ସେହି ରାସ୍ତା। ଆପଣ ଦେଖିପାରୁଥିବେ ରାସ୍ତାର ଅବସ୍ଥା କିଭଳି ଭାବରେ ରହିଛି, ପ୍ରତ୍ୟେକ ଦିନ ସାଧାରଣ ନାଗରିକ ମରଣ ଯନ୍ତା ପାଲଟିବା ଏହି ରାସ୍ତାରେ ଯିବା ଆସିବା କରନ୍ତି। ତେବେ ଆମ ସହିତ ଅଛନ୍ତି ଏଠିକା ସାଧାରଣ ନାଗରିକମାନେ ଅଛନ୍ତି, ତାଙ୍କୁ ଆମେ ପ୍ରତିକ୍ରିୟା ନେବା ଯେ ଆଜ୍ଞା କ'ଣ କହିବେ, ଯେଉଁ ଆପଣ ଇଏ ରାସ୍ତାରେ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି, ତେବେ କ'ଣ ଜବାବ ମାଗିବେ ରାଜ୍ୟ ସରକାରଙ୍କୁ ଏବଂ ଏ ବାବଦରେ ରାସ୍ତା ବାବଦରେ? ଏଇ ଯେ ରାସ୍ତାଟା ଆପଣ ଦେଖୁଛନ୍ତି, ଆ ଟିକେ ପରେ RD ମାନେ ସରି ପ୍ରଧାନମନ୍ତ୍ରୀ ସଡ଼କ ଅଛି, ଏଠି 1/2 କିଲୋମିଟର ପାଖାପାଖି RD ଅଛି, ଇଏ ତ ପ୍ରଥମ ଭୁଲ ହେଇଛି ସରକାରଙ୍କର, ଟିକେ ମାନେ ମୁଖ୍ୟ ରାସ୍ତାରୁ ଟିକେ ଛାଡ଼ ଦେଇ କରିଛନ୍ତି ପ୍ରଧାନମନ୍ତ୍ରୀ ସଡ଼କ। ଏଇ ରାସ୍ତା ପାଇଁ ସବୁ ବର୍ଷ ଆମେ ଏଇଭଳି ସଂଘର୍ଷ କରୁ, ଯାଇକି RD ଦେଖା କରୁ, ଫୋନ୍ କରୁ, କଥା କହୁ, ହେବା ପରେ ରାସ୍ତା ଟିକେ ଟିକେ ହୁଏ। ଆଜି ଦେଖୁଛନ୍ତି ଏ ଅବସ୍ଥା, ଇଏ ତ ଆଜି ଟିକେ ବର୍ଷା 2 ଦିନ ହେଲା ନାହିଁ ବୋଲି ଶୁଖି ହେଇଛି, ନହେଲେ ପୁରା ମାନେ ପାଣିର ଭର୍ତ୍ତି ହେଇକି ଥାଏ, ଲୋକମାନେ ପଡ଼ନ୍ତି। ଏଇ ଯେ ବାବୁ ଦେଖିଛନ୍ତି ଏଥର ପଡ଼ିଥିଲେ, ମୁଁ ଆକୁ ଆସିକି ଉଠେଇଲି, ହଁ ଆଉ ପଡ଼ିଯାଆନ୍ତି ଛୁଆ ପିଲା, ଛୋଟ ଛୋଟ ଛୁଆଙ୍କୁ ଧରିକି ଯାଉଥାନ୍ତି, ସେମାନେ ବି ପଡ଼ିଛନ୍ତି। ତେବେ ଆପଣ କ'ଣ କହିବେ ଏ ରାସ୍ତା ବାବଦରେ, କ'ଣ ରାଜ୍ୟ ସରକାରଙ୍କୁ ଜବାବ ମାଗିବା ପାଇଁ ଚାହିଁ? ମୁଁ ମାନସ ରଞ୍ଜନ ମିଶ୍ର, ଏଇ ଗାଁର ବାସିନ୍ଦାଠୁ ଏ ପାଗନଈରୁ ଶାସନ ପର୍ଯ୍ୟନ୍ତ ଯେଉଁ ରାସ୍ତାଟା ପଡ଼ିଛି, ଏଇଟା ଗୋଟେ ମରଣ ଯନ୍ତା ପାଲଟିଗଲାଣି, ଆଉ ଯେଉଁମାନେ ବି ରାସ୍ତାରେ ଯାଉଛନ୍ତି, ଗୋଟେ ସାଇକେଲ ତ ଚାଲିକି ଯିବା ଭାରି କଷ୍ଟ ହୋଇପଡ଼ିଲାଣି। ତେଣୁ ଆମେ ଉପର ବିଭାଗୀୟକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଇଏ ରାସ୍ତାର ମରାମତି କରନ୍ତୁ, ନହେଲେ ଆମେ ଆନ୍ଦୋଳନର ପନ୍ଥା ବାଛିକି ଯଥାଶୀଘ୍ର ନିର୍ମାଣ କରନ୍ତୁ ଆଜ୍ଞା। ଇଏ ଇଲେକ୍ସନ୍ ଆସିଲେ ସବୁ ପ୍ରକାର ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ଇଲେକ୍ସନ୍ ପରେ ରାଜନେତାମାନେ ଭୁଲି ଯାଆନ୍ତି, ତେବେ ଆପଣ ପ୍ରତ୍ୟେକ ଦିନ ଏ ରାସ୍ତାରେ ଯିବା ଆସିବା କରନ୍ତି, ମରଣ ଯନ୍ତା ରାସ୍ତା ପାଲଟି, କ'ଣ କହିବେ ଆଗକୁ ନେଇକି? ଶୁଣନ୍ତୁ, ଆଗେ ତ ମୁଁ କହିବି, ମୁଁ ଗୋଟେ ଅଟୋ ଚଲାଉଛି, ଏ ରାସ୍ତାରେ ମୋର ପ୍ରତ୍ୟେକ ଦିନ 3-4 ଥର ଯିବା ଆସିବା, ମୁଁ ପେସେଣ୍ଟକୁ ବି ନେଇକି ଯାଏ, ବହୁତ ସମୟରେ ଅସୁବିଧାର ସମ୍ମୁଖୀନ, ମାନେ ଥରେ ମୋର ଅଟୋ ଏଇଠି ଏଇ ଖାଲ ଆଗରେ ଅଛି, ସେ ଖାଲରେ ପଶିଗଲା, ଯାହାକି ଗୋଟେ ଛୁଆଟେ ପଡ଼ିଗଲା,
ଆଉ ଆମେ ଇଲେକ୍ସନ୍ ବିଷୟରେ କିଛି କହିବାକୁ ଚାହୁଁନି। ଆମେ ଚାହୁଁଛୁ ଯେ ରାସ୍ତାଟା ହାଇଟ୍ କରିକି ଟିକେ କଲେ ଆଉ ପାଣି ଜମିବ ନାହିଁ କି ଖାଲ ହବ ନାହିଁ। ସେ ଅଟୋ ଚଳାଉଥିବା ଭାଇନା କହୁଛନ୍ତି, ମୋ ଅଟୋରେ ଗୋଟିଏ ଛୋଟ ଛୁଆ ଥିଲା, ତା ଜୀବନକୁ ବିପଦ ଥିଲା। ଅତି କମ୍ରେ ଏ କଥା ସରକାର ବୁଝିପାରୁଥିବେ ଯେ ରାଜ୍ୟରେ ଆଜି ଗମନାଗମନର ପରିସ୍ଥିତି କେମିତି ଅଛି। ହୁଏତ ଆପଣ ଜାତୀୟ ରାଜପଥ କଥା କହି ଦେଖାଉଥିବେ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କଥା ଦେଖାଉଥିବେ, କିନ୍ତୁ ଯେଉଁ ଗାଁ ଗଣ୍ଡାକୁ ସଂଯୋଗୀକରଣ କରୁଥିବା ରାସ୍ତା ଏବଂ ଗାଁରୁ ମୁଖ୍ୟ ରାସ୍ତାକୁ ଆସୁଥିବା ରାସ୍ତାର କେତେ ଅବସ୍ଥା ଖରାପ, ସେ କଥା ଆମେ ଇଏ ଚିତ୍ର ହିଁ ବୟାନ କରୁଛି। ବିକ୍ରମ ସ୍ୱାଇଁ ଅଛନ୍ତି ମାଲକାନଗିରିରୁ, ଇଏ ଦେଖୁଥିଲେ ଆପଣ ବାଲେଶ୍ୱର ଚିତ୍ର। ବିକ୍ରମ ବାବୁ, ଆପଣ ବାଲେଶ୍ୱରର ଚିତ୍ର ଦେଖୁଥିଲେ ଏବଂ ଆପଣ ଟିକିଏ ମାଲକାନଗିରିର ଚିତ୍ର ଦେଖାନ୍ତୁ ଅତି କମ୍ରେ ସରକାରଙ୍କୁ। ସରକାରଙ୍କୁ ଆଉ ଜବାବ ମାଗିବା ଦରକାର ନାହିଁ ଅତି କମ୍ରେ। ଯଦି ଏ ଭିଡ଼ିଓ ପ୍ରଶାସନିକ ଅଧିକାରୀମାନେ ଦେଖୁଥିବେ ସେମାନେ ବୁଝିଯାଇଥିବେ ଯେ ପ୍ରକୃତରେ ଲୋକେ ରାସ୍ତା ଟିକିଏ ପାଇଁ କେଉଁଭଳି ଭାବରେ ସମସ୍ୟାରେ ଅଛନ୍ତି। ବିକ୍ରମ ବାବୁ, ଲୋକଙ୍କଠୁ ପ୍ରକୃତରେ ପ୍ରତିକ୍ରିୟା ନିଅନ୍ତୁ, ରାସ୍ତା ପାଇଁ ସେମାନେ କେମିତି ସମସ୍ୟା ଭୋଗୁଛନ୍ତି। ସନ୍ତୋଷ, ଗୋଟିଏ କଥା କହିବା, ମାଲକାନଗିରି ଜିଲ୍ଲାରେ ସବୁବେଳେ ଗୋଟିଏ ପ୍ରଶ୍ନ ଯେ କିଏ ଦେବ ରାସ୍ତା ବା କେବେ ଦେବେ ରାସ୍ତା, ଏହି ପ୍ରଶ୍ନ ମାଲକାନଗିରି ଜିଲ୍ଲାର ପ୍ରତିଟି ଅଞ୍ଚଳରୁ ଆସୁଛି। ସେ ବଣ୍ଡାଘାଟି କଥା କହିବା କିମ୍ବା ସ୍ୱାଭିମାନ ଅଞ୍ଚଳ କଥା କହିବା କି ମାଥିଲି ଅଞ୍ଚଳ ଦୁର୍ଗମ ଅଞ୍ଚଳ କଥା କହିବା କିମ୍ବା ପଡ଼ିଆ ଅଞ୍ଚଳରେ, ପ୍ରତିଟି ବ୍ଲକରେ ପ୍ରତିଟି ଜାଗାରେ ରାସ୍ତା ପାଇଁ ଲୋକମାନେ ହନ୍ତସତ ହେଉଛନ୍ତି। ଏମିତିକି ମାଲକାନଗିରି ସଦର ମହକୁମାଠୁ ମାତ୍ର 10-15 କିଲୋମିଟର ଭିତରେ ଏମିତି କିଛି ଗାଁ ବି ଅଛି ଯେଉଁଠି ରାସ୍ତା ପହଞ୍ଚିନି। ଆମ ସହିତ ଅଛନ୍ତି ସେଭଳି କିଛି ଗାଁର ଗ୍ରାମବାସୀ ଅଛନ୍ତି, ତା ସହିତ ଜଣେ ବରିଷ୍ଠ ସାମ୍ବାଦିକ, ତାଙ୍କ ସହିତ ପ୍ରଥମେ ଆଲୋଚନା କରିବା। ଆଜ୍ଞା, ମାଲକାନଗିରି ଜିଲ୍ଲା ସରକାରଙ୍କ ଫୋକସରେ, କିନ୍ତୁ ସାଧାରଣ ଭାବେ ରାସ୍ତାଟିଏ ପହଞ୍ଚାଇ ପାରନ୍ତି ଅନେକ ଗାଁ ଏମିତି ଅଛି ଆଜି ବି ଯୋଗାଯୋଗ ବିଚ୍ଛିନ୍ନ, କ'ଣ କହିବେ? ମାଲକାନଗିରି ଜିଲ୍ଲାରେ ସମସ୍ତେ କହନ୍ତି ବହୁତ ଉନ୍ନତି ହୋଇଛି, ନିଶ୍ଚିନ୍ତ ଉନ୍ନତି ହୋଇଛି, କିନ୍ତୁ ଆଦିବାସୀଙ୍କର ଏ ଜିଲ୍ଲାରେ କୌଣସି ଉନ୍ନତି ହୋଇନାହିଁ। ଆପଣ ଦେଖ 1978 ମସିହାରେ ମାଲକାନଗିରି ସହରଠାରୁ 3 କିଲୋମିଟର ଦୂରରେ ସତ୍ୟଗୁଡ଼ା ଡ୍ୟାମ୍ ପ୍ରୋଜେକ୍ଟ କରାଗଲା, ସେଠି 7-8ଟି ଗାଁକୁ ସେଠି ତାକୁ ଉଠାଇ ଦିଆଗଲା ଏବଂ ତାଙ୍କୁ ଏକର ପିଛା 5 ଟଙ୍କା 2 ଛେଳି 2 ବଳଦ ଦେଇ ତାଙ୍କୁ ଏଠି ବିଦା କରିଲେ, ଅନ୍ୟ ଗୋଟେ ଜାଗାରେ ଘର କରିଲେ। ଯେଉଁଟାକର ଆଦିବାସୀ ପରମ୍ପରା ଅଛି, ତାଙ୍କର ଚାଷ ଜମି ସହ ଗୋଚର ଥିବ, ଶ୍ମଶାନ ଥିବ ଏବଂ ତାଙ୍କର ଢେପ ଜମି ଥିବ ଏବଂ ଖାଲ ଜମି ଥିବ, କାହିଁକି ସେମାନେ ବାଜାର ଇଏ କରୁଥିବ। ଆଉ ମୁଖ୍ୟ ହେଲା ରାସ୍ତା, ଯେତେବେଳେ ତାଙ୍କୁ ଆଜି ପର୍ଯ୍ୟନ୍ତ ମାଲକାନଗିରି ଜିଲ୍ଲାକୁ ଆପଣ ଦେଖିବେ ଯେଉଁମାନେ ଏଠି ବିସ୍ଥାପିତ ହେଲେ ସତୀଗୁଡ଼ା ଡ୍ୟାମ୍ ପାଇଁ ନିଜର ସବୁକିଛି ତ୍ୟାଗ କରିଦେଲେ, ସେଇ ଗାଁ ମଞ୍ଜୁଷା ଆଜି ସେ ଗାଁକୁ ଆଜି 50 ବର୍ଷର ଉର୍ଦ୍ଧ୍ୱ ହେଇଗଲା, ଗୋଟେ ରାସ୍ତା ନାହିଁ। ଗାଁ ଲୋକ ବହୁତ ଅଭିଯୋଗ କରିଛନ୍ତି, ଇଏ ହେଉଛି ସଦର ବ୍ଲକ ଏବଂ ସିନ୍ଦ୍ରିମଳା ପଞ୍ଚାୟତର। ଯଦି 7-8 କିଲୋମିଟର ଭିତରେ ଯଦି ଏହି ପ୍ରକାର କରୁଣ ଚିତ୍ର 50 ବର୍ଷ ଭିତରେ ଯଦି ଗୋଟେ ଗାଁ ଲୋକ ରାସ୍ତା ପାଇଲେନି, ତେଣୁ ଏ ଜିଲ୍ଲାର ଆଦିବାସୀଙ୍କର ବିକାଶ କିପରି ହେଲା? ନିଶ୍ଚିତ ଭାବେ ଦେଖନ୍ତୁ ସନ୍ତୋଷ, ଗୋଟିଏ କଥା କହିବା, ସେ ଯାହା କହୁଥିଲେ ବରିଷ୍ଠ ସାମ୍ବାଦିକ ଯେ ମାଲକାନଗିରି ଜିଲ୍ଲାରେ ଆଦିବାସୀଙ୍କ ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ସେମାନଙ୍କ ପାଇଁ ରାସ୍ତାଟିଏ ପହଞ୍ଚିବନି। ଆମେ ବିଭିନ୍ନ ସମୟରେ ବିଭିନ୍ନ ଚିତ୍ର ମଧ୍ୟ ଦେଖାଇଛୁ କେଉଁଭଳି ଭାବରେ କାଉଡ଼ି ଭାରରେ ଗର୍ଭବତୀ ବା ପେସେଣ୍ଟମାନଙ୍କୁ ବୁହାଯାଇଥାଏ, ତ କେଉଁ ଜାଗାରେ ଆମ୍ବୁଲାନ୍ସ ଅଟକି ଯାଇଥାଏ, ଏମିତି ବିଭିନ୍ନ ଚିତ୍ର ଆମେ ଦେଖାଇଛୁ। ଆମ ସହିତ ଅଛନ୍ତି ସେଇ ଭୀମା ରାଙ୍ଗିଣୀ ଗାଁ ଲୋକ ଅଛନ୍ତି, ଯାହାଙ୍କୁ ଏତେ ଦିନ ସ୍ୱାଧୀନତାରେ ଏତେ ବର୍ଷ ପରେ ମଧ୍ୟ ସେମାନଙ୍କୁ ସରକାର ରାସ୍ତାଟିଏ ଯୋଗାଇ ପାରିଲେ ନାହିଁ, ସେଯାସଳ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ସରକାରଙ୍କୁ କ'ଣ ଜବାବ ମାଗିବେ ଯେ ଆପଣଙ୍କ ପାଇଁ ରାସ୍ତାଟିଏ ଯୋଗାଇ ଦେଲେନି ସରକାର, ଏତେ ଅଭିଯୋଗ କଲେ ତଥାପି ଆଜି ପର୍ଯ୍ୟନ୍ତ ଦାବି ପୂରଣ ହେଲାନି? ଆଜ୍ଞା, ମୋ ନାଁ ହେଉଛି ଅର୍ଜୁନ ମାଡ଼ଗାମୀ, ଗାଁ ହେଉଛି ବୀମାରାଙ୍ଗଣୀ। ବୀମାରାଙ୍ଗଣୀ ଆମେ ଜାଣିବା ହିସାବରେ ତ 30-40 ବର୍ଷ ହେବ ସେ ରାସ୍ତାରେ, ଆମେ ବାରମ୍ବାର ସରକାରଙ୍କୁ ଅନୁରୋଧ କରୁଛୁ, ଆରେ ଆମେ ସରକାରଙ୍କୁ କଲେକ୍ଟର BDOଙ୍କୁ MLଙ୍କୁ ଡାକି ଗାଁରେ ବି ଦେଖାଇଛୁ ରାସ୍ତାକୁ, ହେଲେ ସେ ରାସ୍ତା ଆଜି ଯାଏ ସେ ରାସ୍ତା ଆମେ ଦେଖିଛୁ ଛୋଟ ବେଳଠୁ ବଡ଼ ହେଲୁଣି, ଏବେ ଯାକ 30-40 ବର୍ଷ ହେବ ରାସ୍ତା ପାଇଁ ଆମେ ନୟାନ୍ତ ହେଲୁଣି, ଆମେ କିଛି ରାସ୍ତା ପାଇନୁ। ସେଥିପାଇଁ ଏବେ ପ୍ରତିଶୋଧ ନେଲା ପରି ଗୋଟେ କଥା କହିବାକୁ ଗଲେ, କିନ୍ତୁ ଏବେ ଯଦି ଇଲେକ୍ସନ୍ ପଞ୍ଚାୟତ ଇଲେକ୍ସନ୍ ହେଉଛି ଆମର ବୀମାରାଙ୍ଗଣୀ ତଳସାହିରେ ରାସ୍ତା ଏବେ ଦେଖିଲେ ମାଣ୍ଡେ 8-2 କାଦ, ସେ ରାସ୍ତାରେ ଆମେ କେମିତି ଚାଲୁଛୁ, କେମିତି ପେସେଣ୍ଟକେ ମେଡ଼ିକାଲ ଗଲେ ରାସ୍ତା ମେଣ୍ଟ ରାସ୍ତାକୁ ଯିବା ପର୍ଯ୍ୟନ୍ତ ଆମେ ସେ ରାସ୍ତାକୁ ବୋଇ ଆଣିକରି ଆମେ ମେଡ଼ିକାଲ ଆଣୁଛୁ। ସେଥିପାଇଁ ଆମେ ଏବେ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ଆମେ ପଞ୍ଚାୟତ ଇଲେକ୍ସନ୍ ପାଇଁ ଆମେ ଗାଁବାଲା ସବୁ ଏକଜୁଟ ହୋଇଛୁ, ପ୍ରତି ଏଇଟା ପଞ୍ଚାୟତ ଇଲେକ୍ସନ୍ ପାଇଁ ଭୋଟ୍ ବର୍ଜନ କରିବୁ ବୋଲି ଆମେ ନିଷ୍ପତ୍ତି ବି ନେଇଛୁ। ଯଦି ସରକାର କେତେ ଦୂର ରାସ୍ତା ପାଇଁ ଆଗ୍ରହ ଅଛି ସେଇଟା ପାଇଁ ଅପେକ୍ଷା, ଯଦି ରାସ୍ତା ନ କରିବେ ଆମେ ସେଇଟା ଆମେ ଭୋଟ୍ ଅବରୋଧ କରିବୁ ବୋଲି ଆମେ ଚେଷ୍ଟା କରୁଛୁ। ଲୋକେ କହୁଛନ୍ତି ଆଣ୍ଠୁଏ ଆଣ୍ଠୁଏ କାଦରେ ଯେତେବେଳେ ଲୋକେ ଯିବା ଆସିବା କରୁଛନ୍ତି କିଭଳି ଭାବରେ ସମସ୍ୟାରେ ପଡ଼ୁଛନ୍ତି। ଆଗକୁ ଗଜପତିରୁ ଆମ ସହିତ ଯୋଡ଼ିଯାଇଛନ୍ତି ଜିତେନ୍ଦ୍ର ବାରିକ ଆମ ପ୍ରତିନିଧି, ତା ସହିତ ପୁଣି ଥରେ ଫେରିବା ବାଲେଶ୍ୱର, ବ୍ରହ୍ମପୁର, ମାଲକାନଗିରି, କିନ୍ତୁ ତା ପୂର୍ବରୁ ସମୟ ହେଉଛି ଏକ ଛୋଟ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଜୀବନ ଜୀବିକାର ମୂଳ ଆଧାର ହେଉଛି ରାସ୍ତା। ରାସ୍ତାଟିଏ ଥିଲେ ରୋଗୀଟିଏ ହସ୍ପିଟାଲ ପହଞ୍ଚିପାରିବ, ରାସ୍ତାଟିଏ ଥିଲେ ଲୋକେ ଘରୁ ବାହାରକୁ ବାହାରିପାରିବେ, ରାସ୍ତାଟିଏ ଥିଲେ ଗମନାଗମନର ସୁଯୋଗ ନେଇ ଲୋକେ ଆଉ ଦୁଇପାଦ ଆଗକୁ ବଢ଼ିବେ। କିନ୍ତୁ ରାଜ୍ୟରେ ଆଜି ଏମିତି ଅନେକ ସ୍ଥାନ ଅଛି ଯେଉଁଠି ନା ରାସ୍ତା ଖଣ୍ଡିଏ ଅଛି, ନା ଯିବା ପାଇଁ ଅଲଗା କିଛି ବ୍ୟବସ୍ଥା ସରକାରଙ୍କ ପକ୍ଷରୁ କରାଯାଇଛି। କେବଳ ଉପକୂଳ ଉପାନ୍ତ ଅଞ୍ଚଳର ଚିତ୍ର ଆମେ ଦେଖାଉଥିଲୁ, ସିଧାସଳଖ ଆମେ ଗଜପତି ଆପଣଙ୍କୁ ନେଇଯିବୁ, ଯେଉଁଠି ଗୋଟିଏ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳୁଛି। ରାସ୍ତା ତ ନାହିଁ ନାହିଁ, ଲୋକେ ତ ସମସ୍ୟାରେ ପଡ଼ୁଛନ୍ତି। ଆମେ ତ ବାଲେଶ୍ୱର ଦେଖିଲେ, ମାଲକାନଗିରି ଦେଖିଲେ ଏବଂ ତା ସହିତ ବ୍ରହ୍ମପୁର ଦେଖିଲେ ଲୋକେ କିଭଳି ଯାଉଛନ୍ତି, କିନ୍ତୁ ଗଜପତିରୁ ସମ୍ପୂର୍ଣ୍ଣ ଭିନ୍ନ କଥା। ଲୋକେ ବିପଦ ସଂକୁଳ ଅବସ୍ଥାରେ ଦୌଡ଼ିରେ କାଠ ବାନ୍ଧି କିଭଳି ସିଡ଼ି କରି ଯାଉଛନ୍ତି, ଏ କଥା ଜବାବ ମାଗିବେ ସରକାରଙ୍କୁ ଗଜପତି ଜିଲ୍ଲାରୁ। ଏବଂ ଆମ ପ୍ରତିନିଧି ଜିତେନ୍ଦ୍ର ବାରିକ କହିବେ କିଭଳି ଭାବରେ ଲୋକଙ୍କ ପରିସ୍ଥିତି ଆଉ ରାସ୍ତା ଖଣ୍ଡିଏ ପାଇଁ ଲୋକେ କିଭଳି ଡହଳ ବିକଳ ହେଉଛନ୍ତି, ଆଉ ମୁଣ୍ଡ ପିଟି ପିଟି ମୁଣ୍ଡ ଫାଟିଗଲାଣି। ସତ ରାସ୍ତା କଥା ନା କିଏ ଶୁଣୁଛି ନା କିଏ ବୁଝୁଛି। ଜିତେନ୍ଦ୍ର, ଅତିକମ୍ରେ ଲୋକଙ୍କ ମୁହଁରୁ ଟିକିଏ ପ୍ରତିକ୍ରିୟା ନିଅନ୍ତୁ ଯେ ରାସ୍ତା ଟିକିଏ ପାଇଁ ଲୋକମାନେ କିଭଳି ସମସ୍ୟାରେ ପଡ଼ୁଛନ୍ତି। ଜିତେନ୍ଦ୍ର ଦେଖନ୍ତୁ ସନ୍ତୋଷ, ପୂର୍ବରୁ ମଧ୍ୟ ଆମେ ଏପରି ଖବର ପ୍ରସାରଣ କରୁଛୁ ଗଜପତି ଜିଲ୍ଲା ଉପାନ୍ତ ଅଞ୍ଚଳରେ। ଏବେ ମଧ୍ୟ ଅନେକ ଗାଁ ଅଛି ଯେଉଁଠି ଜିଲ୍ଲା ପ୍ରଶାସନର ନାକ ତଳେ ଥିବା ଗାଁକୁ ମଧ୍ୟ ରାସ୍ତା ଟିକିଏ ପହଞ୍ଚିପାରିନି। ଆମ ସହିତ ବୁଦ୍ଧିଜୀବୀ ଅଛନ୍ତି, ପଚାରିବା କ'ଣ କହିବେ ସାର୍। ଆପଣ ତ ଜିଲ୍ଲାର ବହୁତ ଉପାନ୍ତ ଅଞ୍ଚଳ ବୁଲୁଛନ୍ତି, ଏପରି ବିଭିନ୍ନ ଘଟଣା ମଧ୍ୟ ଦେଖିଛନ୍ତି, ଆପଣ ନେଇ କ'ଣ କହିବେ? ଆମର ଗଜପତି ଜିଲ୍ଲାର ବିଶେଷ କରି ରାୟଗଡ଼ା ବ୍ଲକରେ ଏମିତି ଅନେକ ଗାଁ ଅଛି ଯେଉଁ ଗାଁ ଏପର୍ଯ୍ୟନ୍ତ ଅପହଞ୍ଚ ହୋଇକରି ରହିଛି, ପ୍ରାକୃତିକ କାରଣରୁ ଏସବୁ ଅପହଞ୍ଚ ହୋଇଯାଇଛି। କେଉଁଠି ପର୍ବତ ଡେଙ୍ଗି ଯିବାକୁ ହେବ, କେଉଁଠି ନାଳ ଝରଣା ନଈ ଡେଙ୍ଗି ଯିବାକୁ ପଡ଼ୁଛି। ସେମିତି ଗୋଟେ ଗାଁ ହେଉଛି ତବର ସିଂ, ଆମର ମାର୍ଲବା ପଞ୍ଚାୟତରେ ଅଛି, ଯେଉଁ ଗାଁରୁ ବାହାରିବା ପାଇଁ ଅନ୍ୟ ରାସ୍ତା ନାହିଁ, ବିକଳ୍ପ କିଛି ନାହିଁ। ଆମର ସେଠି ବ୍ଲକ ହୋଇକରି 1952 ବ୍ଲକ ହେଲାଣି, ପ୍ରତି ବ୍ଲକ ହୋଇଥିଲା ଯେ ବ୍ଲକ ସହିତ ପଞ୍ଚାୟତର ସଂଯୋଗ ଏବଂ ପଞ୍ଚାୟତ ସହିତ ପ୍ରତି ଗାଁର ରାସ୍ତା ଦ୍ୱାରା ସଂଯୋଗ ହେବ, ଏଇଟା ତା'ର ମୁଖ୍ୟ ଆଭିମୁଖ୍ୟ ଥିଲା। କୃଷି ଶିକ୍ଷା ସହିତ ଗମନାଗମନର ଉନ୍ନତି କରିବା ତା'ର ଉଦ୍ଦେଶ୍ୟ ଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ 70-72 ବର୍ଷ ଭିତରେ ମଧ୍ୟ ଗୋଟେ ଗାଁକୁ ପହଞ୍ଚିବାର ବ୍ୟବସ୍ଥା ହେଲାନି। ଗୋଟେ ପକ୍କା ରାସ୍ତା ନାହିଁ, କିମ୍ବା ସେ ନାଳଟା ପାରିବା ପାଇଁ ଗୋଟେ ପୋଲ ଅଭାବରୁ ବର୍ତ୍ତମାନ ଗାଁ ଲୋକ ଗୋଟେ ଗଛ ଉପରେ ଚଢ଼ିକି ଡାଳ ଆଶ୍ରା କରିକି ଆରପଟକୁ ଓହ୍ଲାଉଛନ୍ତି ନାଳ ଆରପଟକୁ। ଏତେ ଦୁଃଖଦ ଘଟଣା କହିବା, ବ୍ଲକ କାର୍ଯ୍ୟାଳୟରୁ ମାତ୍ର 3 କିଲୋମିଟର ଦୂରରେ ସେଇ ବ୍ଲକଠୁ ସେଟା 3-4 କିଲୋମିଟର ହେବ ଖୁବ୍ ବେଶୀରେ, କିନ୍ତୁ ସେତିକ ଏପର୍ଯ୍ୟନ୍ତ ହେଇପାରିଲାନି, ଯାହାଫଳରେ ଶିଶୁ, ବୃଦ୍ଧ, ବୃଦ୍ଧା ଏବଂ ରୋଗୀ ଏମାନେ ସେଙ୍କ ପାଇଁ ସେ ଗାଁଟା ଅପହଞ୍ଚ ହୋଇଯାଉଛି। ଆପଣ କ'ଣ କହିବେ ସାର୍? ଏହା ପୂର୍ବରୁ ମଧ୍ୟ ଅନେକ ଗାଁ ଆମେ ଦେଖେଇଛୁ, କିନ୍ତୁ ବ୍ଲକ କାର୍ଯ୍ୟାଳୟର ମାତ୍ର 2-3 କିଲୋମିଟର ଦୂରରେ ଥିବା ଗାଁକୁ ଗୋଟିଏ ପକ୍କା ରାସ୍ତା ନାହିଁ, ଏବଂ ଅଧିକାରୀଙ୍କ ନାକ ତଳେ ଥିବା ଗାଁକୁ ମଧ୍ୟ ରାସ୍ତା ଦେଇ ଯୋଗାଇ ପାରୁନି, କ'ଣ ପାଇଁ ସେଇଟା? ଦେଖନ୍ତୁ, ଆମର ଆଦିବାସୀ ଇଲାକାରେ ଏଇଭଳିଆ ଗୋଟେ ଗାଁ ତବର ସିଂ, ଆଉ ତାର ଆଖପାଖ ମଧ୍ୟ 2-3 ଗାଁ ବି ରହିଛି। ସେଇଠାର ଲୋକମାନେ ଏଇ ଯେଉଁ ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ ପାଇଁ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନ ହେଲେ ସେମାନଙ୍କର ଦୁର୍ଦ୍ଦଶା କହିଲେ ନ ସରେ, ସେମାନେ ଗୋଟେ ଆମ୍ବ ଗଛର କୋରଡ଼କୁ ପାଉଚ କରି ପୁଣି ତାପରେ କିଛି ବାଟ ଯିବେ, ତାପରେ ଗୋଟେ ଡାଳକୁ ଆଶ୍ରୟ କରିକିରି ତାକୁ ପୁଣି ଆସିବେ, ତାପରେ ଗୋଟେ ଝୁଲା ପୋଲ ସେମାନେ ଟେମ୍ପୋରରି କରିଛନ୍ତି, ସେଇଠି ଚାଲି ଚାଲି ଆରପଟକୁ ଯିବେ। ଦେଖନ୍ତୁ କେତେ ବିପଦ ସଂକୁଳ ଅବସ୍ଥାରେ ସେମାନେ ଆରପଟକୁ ଯିବା ଆସିବା, ଆରପଟକୁ ଯାଇକିରି ପୁଣି ମୁଖ୍ୟ ସଡ଼କ ସହିତ ସେମାନେ ଯିବେ, ଯେଉଁଟାକି ମାତ୍ର 3-4 କିଲୋମିଟର ଦୂର ଆମର ରାୟଗଡ଼ ଗାଁ ଠାରୁ ବା ରାୟଗଡ଼ ବ୍ଲକ ଠାରୁ। ତେଣୁ ପ୍ରଶାସନ ଏଇଭଳି ଏଇ ରାସ୍ତାଟାକୁ ସଂଯୋଗ ନ କରିବାଟା ବା ସେଠି ଗୋଟେ ପୋଲ ଆରାମରେ ହେଇପାରନ୍ତା, ଲୋକମାନେ ଆରାମରେ ଯିବା ଆସିବା କରିପାରିପାରନ୍ତେ, ମହିଳା ହୁଅନ୍ତୁ, ବୃଦ୍ଧ, ବୃଦ୍ଧା ବା ପିଲାମାନେ ଯେଉଁମାନେ ସ୍କୁଲକୁ ଯିବେ ତାଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଅସୁବିଧା ହେଉଛି। ତେଣୁ ଏବେ ମଧ୍ୟ ସମୟ ଅଛି, ଆଉ ପ୍ରଶାସନଙ୍କର ଚେତାପଶୁ ଏମାନେ ଶୀଘ୍ର ଯେମିତିକି ସେଠୁ ପୋଲ ତିଆରି କରି ସେ ଗାଁର ଅଭାବ ଅସୁବିଧା ଯେମିତିକି ଆଉ ଅବିଳମ୍ବେ ଦୂର ହୋଇପାରିବ, ଏଇଟା ବହୁତ ଭଲ ହୁଅନ୍ତା। ନିଶ୍ଚିତ ଭାବରେ ସନ୍ତୋଷ, ସେଇ ଯେଉଁ ଗାଁ ଅଛି ସେ ଗାଁର ମାତ୍ର ବ୍ଲକ କାର୍ଯ୍ୟାଳୟରୁ 2-3 କିଲୋମିଟର ଦୂର, ଏବଂ ସେଠାରେ ଯେଉଁ ରୋଗୀମାନେ ଆସନ୍ତି ରାୟଗଡ଼ା ବ୍ଲକ ଆସିବା ପାଇଁ ସେମାନେ ଗୋଟେ କାଠର ଭାର ତିଆରି କରନ୍ତି, ସେଇ ଅସ୍ଥାୟୀ ଭାରରେ ସେଇ ପୋଲ, ଯେଉଁ ପୋଲ ଆମେ ଗତକାଲି ଓଡ଼ିଶାବାସୀଙ୍କୁ ଦେଖାଇଥିଲୁ, ଗୋଟିଏ ଆମ୍ବ ଗଛର ସାହାଯ୍ୟ ନେଇ ଝୁଲା ପୋଲ ଗୋଟେ ନିର୍ମାଣ କରୁଛନ୍ତି, ଯେଉଁ ପୋଲରେ ଯାତାୟତ ମଧ୍ୟ କରୁଛନ୍ତି ସେଠିକା ଲୋକମାନେ। ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅବଗତ କରାଇଛନ୍ତି, ଲିଖିତ ଭାବରେ ମଧ୍ୟ ଅଭିଯୋଗ କରୁଛନ୍ତି। ତଥାପି ଜିତେନ୍ଦ୍ର, ପୁଣି ଥରେ
ଆମେ ଇଏ ଭିଜୁଆଲ ଦର୍ଶକଙ୍କୁ ଦେଖାଇବାକୁ ଚାହିଁବୁ। ଅନୁରୋଧ କରିବି, ଯେଉଁ ଭିଜୁଆଲ ଆମେ ଦେଖୁଥିଲେ ଯେ ଗଛ ଉପରେ କିଭଳି ଭାବରେ ଲୋକେ ବିପଦ ସଂକୁଳ ଅବସ୍ଥାରେ ଚାଲୁଛନ୍ତି ଏବଂ ଲୋକେ କିଭଳି ଭାବରେ ଯିବା ଆସିବା କରୁଛନ୍ତି, ଥରେ ସରକାର ଏ ଚିତ୍ର ଦେଖନ୍ତୁ। ଯେଉଁ ସରକାରୀ ବାବୁମାନେ ବିକାଶର ଅଙ୍କ କଷୁଛନ୍ତି, ଯେଉଁ ସରକାରୀ ବାବୁମାନେ ସୁନେଲି ସ୍ୱପ୍ନ ଲୋକଙ୍କୁ ଦେଖାଉଛନ୍ତି ଯେ ଲୋକଙ୍କ ପାଇଁ କେତେ କ'ଣ କରିପକାଇବେ, ରାସ୍ତା କରିପକାଇବେ, ବ୍ରିଜ୍ କରିପକାଇବେ, ଆଉ କ'ଣ କରିପକାଇବେ, ଅତି କମ୍ରେ ସେମାନେ ଭାବନ୍ତୁ ଯେ ସୁସ୍ଥ ଲୋକଟି ଯେତେବେଳେ ପାଦେ ପାଦରେ ବିପଦ ନେଇଯାଉଛି, ସେତେବେଳେ କୌଣସି ରୋଗୀ କିମ୍ବା କୌଣସି ଅସହାୟ ମଣିଷ ଇଏ ବାଟ ଦେଇ ଯିବ କେମିତି। ଏ ଚିତ୍ର ଦେଖିଲା ପରେ ଆମ ସମସ୍ତଙ୍କୁ ବ୍ୟଥିତ ହେବା ପାଇଁ ବାଧ୍ୟ କରୁଛି ଯେ ପ୍ରକୃତରେ ଆଜି ବି ଏଭଳି ସ୍ଥିତି ଅଛି ଯେଉଁଠି ତଳେ ପାଣି, ଉପରେ ଗଛ, ଉପରେ ବାଉଁଶ ଖଣ୍ଡିଆ ଆଶ୍ରା କରି ଗଛର ଡାଳର ସାହାରାରେ ରାସ୍ତା ପାରି ହେବାକୁ ପଡ଼ୁଛି। ଆଉ ଏହାର ଜବାବ ସରକାରଙ୍କୁ ଲୋକେ ମାଗୁଛନ୍ତି ଯେ ଅତି କମ୍ରେ ଗମନାଗମନ ଭଳି ଗୋଟିଏ ମୌଳିକ ସୁବିଧା ଯେଉଁଥିରୁ ଆପଣ ଆମ ସମସ୍ତଙ୍କୁ ବଞ୍ଚିତ କରିଛନ୍ତି, କେବଳ ଏ ଗଜପତି ଜିଲ୍ଲାର କଥା ନୁହଁ, ମାଲକାନଗିରି, ବାଲେଶ୍ୱର, ବ୍ରହ୍ମପୁର ଏ ସବୁ ଜାଗାର ଚିତ୍ର ଆମେ ଦେଖିଲେ କିଭଳି ଭାବରେ ରାସ୍ତା ଅଛି। ଆଉ ସରକାର ଏହାର ରୋକଠୋକ୍ ଜବାବ ଦିଅନ୍ତୁ ଯେ କେବେ ଲୋକଙ୍କ ପାଖରେ ରାସ୍ତା ପହଞ୍ଚିବ ଏବଂ କେବେ ଲୋକେ ସଠିକ୍ ରାସ୍ତାଟିଏ ପାଇବେ। ସଠିକ୍ ରାସ୍ତାଟିଏ ପାଇଲେ ରୋଗୀଟିଏ ଆଉ ହଇରାଣ ହେବନି ଏବଂ ରୋଗୀଟିଏ ଆଉ ସମସ୍ୟାରେ ପଡ଼ିବେନି। ଆଲୋଚନାରେ ଆମ ସହିତ ସାମିଲ ହୋଇଥିଲେ ବାଲେଶ୍ୱରରୁ ଆମ ସହିତ ସଞ୍ଜୟ ମହାଳିକ ଆମର ପ୍ରତିନିଧି ସାମିଲ ହୋଇଥିଲେ, ମାଲକାନଗିରିରୁ ବିକ୍ରମ ସ୍ୱାଇଁ, ତାଙ୍କ ସହିତ ଆମ ସହିତ ସାମିଲ ହୋଇଥିଲେ ଗଜପତିରୁ ଜିତେନ୍ଦ୍ର ବାରିକ ଏବଂ ବରହମପୁରରୁ ପୀତାମ୍ବର ନାୟକ ଆମ ସହିତ ଯୋଡ଼ିଥିଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଅପହାଞ୍ଚ ଇଲାକାର ଚିତ୍ର ଦେଖାଇଲେ ଯେ ଲୋକେ କିଭଳି ହନ୍ତସନ୍ତ ହେଉଛନ୍ତି। ଆଉ ଜବାବ ମାଗୁଛି ଓଡ଼ିଶାରେ, ଏକତା ସରକାରଙ୍କୁ ଲୋକେ ଜବାବ ମାଗିଲେ, ଅତି କମ୍ରେ ଦୀର୍ଘ ବର୍ଷ ବିତିଲା, ଆପଣମାନେ ଶାସନରେ ରହିଲେ, ସରକାର ଚଳାଇଲେ, ସ୍ୱାଧୀନତାର ଦୀର୍ଘ ବର୍ଷ ପୁରିଲା, କିନ୍ତୁ ଆଜି ଲୋକେ ଗମନାଗମନ ପାଇଁ ରାସ୍ତା ଖଣ୍ଡିଏ ପାଇପାରିଲେ ନାହିଁ। ଯଦି ଡାକ୍ତରଖାନା ଗଲାବେଳେ କିଛି ଅଘଟଣ ଘଟେ ଏହାର ଜବାବ କିଏ ଦେବ? ଯଦି ଲୋକେ ସମସ୍ୟାରେ ପଡ଼ନ୍ତି ତାହେଲେ ଏହାର କିଏ ଜବାବ ଦେବ? ଯଦି କାହାର ପିଲା ସ୍କୁଲକୁ ପାଠ ପଢ଼ିବାକୁ ଯାଇପାରୁନି ତାର ଏହାର କିଏ ଜବାବ ଦେବ? ଯଦି ଯେଉଁ ଗାଁକୁ ରାସ୍ତା ସଂଯୋଗୀକରଣ ହେଇନି, ଯଦି କିଏ ବିକାଶର ପଥରେ ପଡ଼ିଲା, ଯଦି କିଏ ବିକାଶରୁ ବଞ୍ଚିତ ହେଲା ତାହେଲେ ଏହାର କିଏ ଜବାବ ଦେବ? ଏବେ ସରକାରଙ୍କୁ ଏ ଜବାବ ମାଗି ଆମେ କାର୍ଯ୍ୟକ୍ରମକୁ ସାରିବୁ, କିନ୍ତୁ ତା ପୂର୍ବରୁ କହୁଛୁ ଯେ ଅତି କମ୍ରେ ରାସ୍ତା କେବେ ଦେବେ ସରକାର, ସେ କଥା ସ୍ପଷ୍ଟ ଭାବରେ କୁହନ୍ତୁ ଏବଂ ବିଧାନସଭାରେ କେବଳ କାଗଜପତ୍ରର ଉତ୍ତରରେ ଏ କଥା ସାରି ନ ଦିଅନ୍ତୁ ଯେ ଆଉ କେତେ ଗାଁକୁ ରାସ୍ତା ଅଛି। ଆଉ ଏ କଥା କେବେ ସରକାର ଦେଖାଇ ନାହାନ୍ତି ଯେ କିଭଳି ଭାବରେ କହିବି ନାହାନ୍ତି ଯେ ଲୋକେ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି, ଯେଉଁଠି ପାଦେ ପାଦରେ ଲୋକଙ୍କ ପାଇଁ ବିପଦ ରହିଛି। ତେବେ ଜବାବ ମାଗୁଛି ଓଡ଼ିଶାର କାର୍ଯ୍ୟକ୍ରମ ପେଟ ରଖୁଛୁ, ନମସ୍କାର।